ନମସ୍କାର ବନ୍ଧୁ, ମୁଁ ଆଜି ଗୋଟେ କପଡ଼ାରେ ଆପଣଙ୍କୁ ଫ୍ରକ୍ର ଉପର ପାର୍ଟ ଆଉ ତଳ ଘେରଟା କାଟିକି ଦେଖେଇବି। ଦେଖନ୍ତୁ, ମୁଁ କପଡ଼ା ଏଠି 70 ସେଣ୍ଟିମିଟର ନେଇଛି, ଯେଉଁଟାକି ଚାରି ଭାଗ କରିକି ମୁଁ ପକେଇଛି। ଏପଟେ ଖୋଲା ପଟେ ମୁଁ ହେଡ଼୍ ପିନ୍ ମାରି ଦେଉଛି, ଏଇଟା ଖସିବନି। ଏଇଠି ଦେଖନ୍ତୁ, ମୁଁ ଲେନ୍ଥରେ ନେଇଛି 15 ଇଞ୍ଚ। ତା'ର ବଡି ଲେନ୍ଥ ଥିଲା 14, ତାରେ ଗୋଟେ ଇଞ୍ଚ ମିଶେଇକି ମୁଁ ନେଲି 15 ଇଞ୍ଚ। ସେମ୍ ଏପଟେ ବି ସେଇ 15 ଇଞ୍ଚରେ ଗୋଟେ ଦାଗ ଦେଇଦେବି। ଆପଣଙ୍କର ଯେତିକି ଲମ୍ବ ଥିବ, ତା ଦେହରେ ଆଉ ଗୋଟେ ଇଞ୍ଚ ମିଶେଇକି ନିଅନ୍ତୁ, କାହିଁକିନା ଅଣ୍ଟା ଆଉ କାନ୍ଧ ପାଖରେ ସିଲେଇରେ ଦବିବ। ଏଇଟା କାନ୍ଧ ମୁଁ ନେଇଛି 5.5, କାହିଁକି ନା ଏଇଟା ଆମର 34 ସାଇଜ୍ ଚେଷ୍ଟର ହେବ, ସେଥିପାଇଁ କାନ୍ଧ 5.5 ନେବେ। ଆଉ ଡିପ୍ ବି ହେବ ବହୁତ ବେକ। ଆଉ ଏ ଯେଉଁ କାଖ ଗୋଲେଇ ମାନେ ଆର୍ମହୋଲ୍ଟା 5.7 ନେବେ, ବେଶୀ ବଡ଼ ନେବେନି, ନାଇଁ ତ କାନ୍ଧ ଖସିବ। ତାପରେ ଲାଇନ୍ଟାକୁ ଡ୍ର କରିଦେଇକି ମୁଁ ଏବେ ଏଥିରେ ଚେଷ୍ଟର ଭାଗ ମାପ ନେବି। ଦେଖନ୍ତୁ, ମୁଁ ଆର୍ମହୋଲ୍ ସେପ୍ ପାଇଁ ଏମିତି ଫିତାଟାକୁ ରଖିକି ଦୁଇ ଭାଗ କରିକି ତା ମିଡ଼ିଲ୍ ଯେଉଁଠି ହେବ ଦାଗ ଦେବି। ଏଇଭଳି ଭାବେ ଆର୍ମହୋଲ୍ ସେପ୍ ଦେଲେ ଭଲ ସେପ୍ଟି ଆସେ। ଏଠି ଦେଖନ୍ତୁ, ଛାତି ତାର ଥିଲା 32, 2 ଇଞ୍ଚ ଏକ୍ସଟ୍ରା ନେଇକି ମାନେ ମିଶେଇବେ, ଯେତିକି ହେବ ତାକୁ ଚାରି ଭାଗ କରିକି ନେବେ ଆଉ 2 ଇଞ୍ଚ ମାର୍ଜିନ୍ ନେବେ। ପେଟକୁ ସେମ୍ ସେଇ ଯେତିକି ଥିବ 2 ଇଞ୍ଚ ମିଶେଇ ଦେବେ, ତାକୁ ଯେତିକି ହେବ ଚାରି ଭାଗ କରି ନେଇକି 3 ଇଞ୍ଚ ମାର୍ଜିନ୍ ନେବେ, କାହିଁକିନା ଆଗ ପଛ ଦୁଇ ପଟେ ପ୍ଲିଟ୍ ପଡ଼ିବ ଗୋଟେ ଗୋଟେ ଇଞ୍ଚର, ସେଥିପାଇଁ 3 ଇଞ୍ଚ ମାର୍ଜିନ୍ ନେଲି। ଏବେ ମୁଁ ଆର୍ମହୋଲ୍ ସେପ୍ ଦେଉଛି। ଦେଖନ୍ତୁ, ହାଲକେଇକି ଯେଉଁଠି ମେନ୍ ଦାଗ ହେଇଥିଲା ସେଇଠି ମିଶେଇ ଦେବା। ଏଇଟା ତ ମୋର ହେଇଗଲା, ମୁଁ ଏବେ ଦେଖେଇ ଦେଉଛି ଆଉ ଥରେ, ତାପରେ ଆମେ କଟିଂ କରିବା। ଏସବୁ ମାପ ପରଫେକ୍ଟ ହେବ ଯଦି ଆପଣ ଏଇ ମେଥଡ଼ରେ କାଟିବେ। ଦେଖନ୍ତୁ, ଏଇଟା ମୋର ଟପ୍ ପାର୍ଟ କଟିଯାଇଛି। ଏବେ ଦେଖନ୍ତୁ, କାନ୍ଧ ମାନେ ଆମର ଯେଉଁ ନେଇଥିଲୁ 5.5, ସେଥିରେ ବେକ ଚଉଡ଼ା ପାଇଁ ଆମେ ନେଇଯିବା। ଏଇଟା ଡିପ୍ ନେକ୍ ହେବ, ସେଥିପାଇଁ 2.2 ନେବେ। ଫ୍ରଣ୍ଟ ନେକ୍ ତ 7 ଅଛି, କିନ୍ତୁ ବ୍ୟାକ୍ ନେକ୍ଟା 8 କି 9 ରହିବ, ସେଥିପାଇଁ ବେକ ଚଉଡ଼ାଟା 2.2ରେ କାଟିବେ। 2.5 କଲେ ସେଇଟା ମାନେ ବଡ଼ ହେଇଯିବ। ଏବଂ ବେକ ସେପ୍ ଦେଇ ଆପଣ ଆ ଭିତରେ ଯେକୌଣସି ସେପ୍ ଦେଇପାରିବେ। ମୋର ତ ଏଇଭଳି ସେପ୍ କରିବାର ଥିଲା, ମୁଁ କରିଦେଇଛି। ଆପଣଙ୍କୁ ଯେଉଁଭଳି ସେପ୍ ଦରକାର ଆପଣମାନେ କରିବେ। ଏବେ ଦେଖନ୍ତୁ, ମୁଁ ଏଇ ଯେଉଁ ଘେର ପାଇଁ ଅସ୍ତ୍ର କପଡ଼ା ନେଇଥିଲି ଟୋଟାଲ୍ 4 ମିଟର, ତାକୁ ଏଇଭଳି ଭାବେ ଦୁଇ ଭାଗ କରିକି ରଖିବେ। ଗୋଟେ କୋଣରୁ ଧରିକି ତାକୁ ତିନି ମାନେ ତିନି କୋଣିଆ ଟାଇପ୍ର କରିକି ପକାଇବେ। ଏଇଟା ଆମର ଅମ୍ବ୍ରେଲା କଟ୍ ଫ୍ରକ୍ ଭଳି ହେଇଛି, ଦେଖନ୍ତୁ। ଆଉ ଏଇ ଯେଉଁ ତଳେ ଯେଉଁ କପଡ଼ାଟା ବଞ୍ଚିଛି, ଏଇଟାକୁ ସେମ୍ ତା'ର ଯେଉଁ ଜାଗାରେ ଭାଙ୍ଗ ପଡ଼ିଥିଲା ସେଇଠି ତାକୁ ପକାଇଦେବେ। ଏଇଟା ଦେଖନ୍ତୁ, ଯେଉଁ ଫ୍ରକ୍ର ଉପର ପାର୍ଟଟା ମୁଁ କାଟିଥିଲି, ତା'ର ଏଇଠି ପେଟ ମେଜରମେଣ୍ଟ କରୁଛି। ମାପଟା ଯେତିକି ଥିଲା ପେଟର, ଏଠି ଦେଖନ୍ତୁ, ସେତିକି ମାପରେ ଦାଗ ଦେବେ। ମୁଁ ଏଇଟା ଦାଗ ଦେଇ ସାରିଲା ପରେ ଆପଣଙ୍କୁ ଦେଖେଇବି, ମାନେ ଏକ୍ସଟ୍ରା ଯିବ ସିଲେଇ ପାଇଁ। ପେଟ ମାପ ନେଇ ସାରିଲା ପରେ ଯେଉଁଠି ଆମର ଗାର ଦେଖିବେ ଟାଣିଥିଲୁ, ସେଇଠି ମାପିକି ଦେଖିବେ ଯେତିକି ହେବ। ତାକୁ କ'ଣ କରିବେ ନା ଫିତାର ମୁଣ୍ଡଟି ଏଇଭଳି ଭାବେ ରଖିକି ଏମିତି ରାଉଣ୍ଡ ସେପ୍ରେ ଦାଗ ଦେଇ ଦେଇ ଯିବେ। ଦେଖନ୍ତୁ, ଏ ଦାଗଟା ହେଲା ପରେ ଆକୁ ଏମିତି କମ୍ପ୍ଲିଟ୍ ଗୋଟେ ରାଉଣ୍ଡ ସେପ୍ ଦେଇ ଦେଇକି, ତାପରେ ଏ ଗାରଟା ଦେଖନ୍ତୁ, ଯେଉଁ ମୁଁ ଟାଣିଥିଲି, ସେ ଗାରରୁ ଫିତା ରଖିବେ 15ରେ, କାହିଁକିନା ଆମର ଉପର ଟପ୍ ପାର୍ଟଟା ଯାଇଛି 15। 15ରେ ଫିତା ରଖିକି ଦେଖିବେ ଲମ୍ବାରେ ଦାଗ ଦେବେ। ଲମ୍ବାରେ ଦାଗ ଦେଇ ସାରିବା ପରେ, ହଁ, ମନେ ରଖନ୍ତୁ, ଲମ୍ବାରୁ 4 ଇଞ୍ଚ କମେଇ ଦେବେ, କାହିଁକିନା ଏଇଟା ଅସ୍ତ୍ର। ଲମ୍ବାରେ ଦାଗ ଦେଇ ସାରିବା ପରେ ଏଇଭଳି ଭାବେ ଫିତା ଟପ୍ ପାର୍ଟରେ ରଖିକି ଯେତିକି ହେଇଥିଲା ଫୁଲ୍ ଲମ୍ବା, ଏମିତି ରାଉଣ୍ଡ କରିକି ମାପିକି ଦାଗ ଦେଇଦେବେ। ତାପରେ ଏଇଟା ମୁଁ ଏବେ କାଟି ଦେଇଛି। ଦେଖନ୍ତୁ, ଉପର ପାର୍ଟଟା ବି କାଟି ଦେଇଛି। ଏବେ ମୋର ଏଇଟା କଟିଂ ବି ହେଇଗଲା। ଏଇଟା ଏଇ ତଳ ପଟେ ଜଏଣ୍ଟ ପଡ଼ିବ ଏଇ ଦୁଇଟା ପାର୍ଟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ଦୟାକରି ରିକ୍ୱେଷ୍ଟ କରୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର କିଛି ଭିଡ଼ିଓରେ ଭୁଲ ରହୁଛି ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।